ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଠକେଇ ପାର୍ଟ ଟୁ। ଅର୍ଗସ ହାତରେ ବୀମା ଅର୍ଥ ଲୁଟ୍ର ଆଉ ଏକ ବଡ଼ ପ୍ରମାଣ। ବିଦ୍ୟୁତ ସବଷ୍ଟେସନକୁ ଧାନ କ୍ଷେତ ଦର୍ଶାଇ ବୀମା ଟଙ୍କା ଲୁଟ୍। ବୀମା କମ୍ପାନୀକୁ ଦାୟୀ କରି ଖସିଯିବାକୁ ନେତା ଅଫିସରଙ୍କ ଚାଲ। ପୁରସ୍କାର ପାଇଁ ମିଛ ଫସଲ ବୀମା କ୍ରିୟାନ୍ୱୟନର ଆଉ ଏକ ପର୍ଦ୍ଦାଫାସ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। ସାମ୍ନାକୁ ଆସିଲା କିର୍ମିରା ବ୍ଲକରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ଲୁଟ୍ର ଆଉ ଏକ ବଡ଼ ପ୍ରମାଣ। ପୂର୍ବରୁ ଆମେ ଦେଖାଇଥିଲୁ କିଭଳି କିର୍ମିରା ବ୍ଲକ କାର୍ଯ୍ୟାଳୟକୁ ଧାନ କ୍ଷେତ ଦର୍ଶାଇ ବୀମା ଟଙ୍କା ହଡପ କରାଯାଇଥିଲା। ଏବେ ଜଣାପଡ଼ିଛି ବିଦ୍ୟୁତ ସବଷ୍ଟେସନ ଜମିକୁ ଧାନ କ୍ଷେତ ଦର୍ଶାଇ ଲୁଟ୍ ହୋଇଛି ବୀମା ଟଙ୍କା। ରେକର୍ଡ ଅନୁଯାୟୀ ଖାତା ନମ୍ବର 501ର ପ୍ଲଟ ନମ୍ବର 3883 ପତିତ କିସମର ଜମି, ଏଥିରେ 33 ଏକର ବିଦ୍ୟୁତ ସବଷ୍ଟେସନ ରହିଛି। ତେବେ ଏହାକୁ ଚାଷ ଜମି ଦର୍ଶାଇ ଫସଲ ବୀମା ଟଙ୍କା ହଡପ କରାଯାଇଛି। ଆଜ୍ଞା, ଏଇ କଥାଟା ଆମେ ଶୁଣିବାକୁ ପାଉଛୁ ଯେ ଏଠି ଗୋଟେ ବଡ଼ ରେକର୍ଡଟେ ଚାଲିଛି, ଆଉ ଇଭିନ୍ ଏଇଟା ଷ୍ଟେଟରୁ ସେମାନେ ଇଏ କରିକିରି ଲିଙ୍କ ରଖିକିରି ଆସିକିରି ଏଇଟା କରୁଛନ୍, ଆଉ ଏଇଟା ଆକ୍ଚୁଆଲି ଗୋଟେ ବଡ଼ ଦୁର୍ନୀତି ହେ। ଆଉ ଏସବୁ ଏମିତି ହେବାଟା ଏଇଟା ଚାଷୀ ମାରଣା ବୋଲିକିରି କୁହାଯିବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଲୁଟ୍ର ନୂଆ ନୂଆ ତରିକା ସାମ୍ନାକୁ ଆସିବା ପରେ ବୀମା କମ୍ପାନୀ ଉପରେ ଦୋଷ ଲଦି ତଦନ୍ତ ଆଳରେ ଖସିଯିବାକୁ ଚାଲ କରୁଛି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କୃଷି ବିଭାଗ। ଆଶ୍ଚର୍ଯ୍ୟର କଥା, ଏବେ ବି ଜିଲ୍ଲାର 17 ପଞ୍ଚାୟତରେ ପ୍ରକୃତ ଚାଷୀ ବୀମା ଟଙ୍କା ପାଇନାହାନ୍ତି। ବୀମା ଦୁର୍ନୀତି ସାମ୍ନାକୁ ଆସିବା ପରେ ସେମାନଙ୍କୁ ବୀମା କମ୍ପାନୀ ଟଙ୍କା ଦେବ କି ନାହିଁ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ଏପଟେ ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଗଲେ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଶୁଣାଇଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଠିକ୍ ଭାବରେ ଯଦି ଇନ୍ଭେଷ୍ଟିଗେସନ୍ କରାଯାଏ, ଏବେ ସରକାରୀ ଦଳର ବିଜୁ ଜନତା ଦଳର ବଡ଼ ବଡ଼ ମୁଣ୍ଡିଆଳ ନେତା ଯେଉଁମାନେ ନିଜକୁ ଚାଷୀ ନେତା ତଥାକଥିତ ଚାଷୀ ନେତା କହି ଯେଉଁମାନେ ରାଜନୀତି କରୁଛନ୍ତି ଏବଂ କିଛି ସରକାରୀ ଅସାଧୁ ସରକାରୀ ଅଧିକାରୀ ଏଥିରେ ନିଶ୍ଚିତ ଭାବରେ ବାହାରିବେ ଏବଂ ଚାଷୀମାନଙ୍କର ହକର କୋଟି କୋଟି ଟଙ୍କା ଏମାନେ ହଡପ କରିସାରିଛନ୍ତି। ଯେଉଁମାନେ ଚାଷୀମାନେ କାହାର 2 ଏକର 3 ଏକର ଜମି ଅଛି ସେମାନେ କମ୍ ଇନ୍ସୁରାନ୍ସ ପାଉଛନ୍ତି। ସେମାନେ 50,000 ଟଙ୍କାର ଇନ୍ସୁରାନ୍ସ ତାଙ୍କର ସୀମିତ ଅଛି। ଯିଏ ବି ତାମାନେ ମାଷ୍ଟର ମେଣ୍ଡିଟାଏ ତାମାନେ ଗଭର୍ଣ୍ଣମେଣ୍ଟ ଜମି ଉପରେ ମାନେ ଇନ୍ସୁରାନ୍ସ କରାଗଲେ ସେ କେନ୍ତା କୋଟି କୋଟି ଟଙ୍କା ହଡପ କରିପାରବା? ମାନେ ଏଠି ବଡ଼ ଗେମ୍ ଅଛି, ଏଇଠି ଗୋଟେ ରେକର୍ଡ କାମ କରୁଛି ଭିତରେ, ମାନେ ବଡ଼ ବଡ଼ ଲୋକମାନେ ଏଠି ଅଛନ୍, ତାକେ ଦୋଷୀମାନଙ୍କୁ ଖୋଜିକିରି ବାହାର କରାଯାଉ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସଫଳ ରୂପାୟନ ପାଇଁ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଥିଲା ଝାରସୁଗୁଡ଼ା ଜିଲ୍ଲା। କିନ୍ତୁ ବ୍ଲକରେ 64 ସରକାରୀ ପ୍ଲଟକୁ ଚାଷ ଜମି ଦର୍ଶାଇ ସେଥିରେ ଫସଲ ନଷ୍ଟ ହୋଇଥିବା ଦାବି କରି ବୀମା ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏପଟେ ସତ ଧରାପଡ଼ିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଛନ୍ତି ଏଡିଏମ୍। ଦୁର୍ନୀତି ପଛରେ ଶାସକ ଦଳର ବଡ଼ ହସ୍ତି, ସରକାରୀ ଦଳର ନେତାଙ୍କ ସମ୍ପୃକ୍ତି ସନ୍ଦେହ ବଢ଼ୁଛି, ଯାହା ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ବଡ଼ ପ୍ରଶ୍ନ ଉଠାଇଛି। କିର୍ମିରାରୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।